ଶିଷ୍ୟମାନେ ଯେ ଶିଷ୍ୟ ସେ ତା ଜୀବନରେ ଆଧ୍ୟାତ୍ମିକ ଜୀବନରେ ଉନ୍ନତି କରୁଛି କି ନାହିଁ ତାକୁ ପଚାରେ ଯେଉଁ ଶିଷ୍ୟତା ଲାଭ କରିଛି ତାର ଆଧ୍ୟାତ୍ମିକ ଜୀବନ କରୁଛି ସେ ଉନ୍ନତି କରୁଛି କି ନାହିଁ କେମିତି ସେଇଟା କେମିତି ମାନେ ଆମେ ଆସୁଛେ ତାଙ୍କର ପାଖକୁ ଆମ ଜୀବନରେ ଉନ୍ନତି ହେଉଛି ନାହିଁ ଆମେ କେମିତି ତାଙ୍କର କହିଛନ୍ତି ଯଦି ଜଣେ ଶିଷ୍ୟ ସକାଳୁ ଯେତେବେଳେ ବିଛଣାରୁ ଉଠୁଛି ମୋତେ ସ୍ମରଣ କରୁଛି ମୋତେ ମନେ ପକାଉଛି ଏବଂ ପୁଣି ଦିନର ପ୍ରତ୍ୟେକ କାମ କରୁଛି ପ୍ରତ୍ୟେକ କାମ ସମୟରେ ମଧ୍ୟ ମୁଁ ତା ମନରେ ରହିଛି ଏବଂ ରାତିରେ ଯେତେବେଳେ ଶୋଇବାକୁ ବି ଯାଉଛି ସେତେବେଳେ ବି ମୋତେ ଜଣାଇକି ହେଉଛି ତାର ପ୍ରତ୍ୟେକ କାମରେ ମୋତେ ଜଣାଉଛି ପ୍ରତ୍ୟେକ କାମ ତାହେଲେ ସେ ନିଶ୍ଚିତ ଆଧ୍ୟାତ୍ମିକ ଜୀବନରେ ଉନ୍ନତି ଲାଭ କରୁଛି। ତାହେଲେ ସବୁବେଳେ ଯଦି ଆମ ମନ ଭିତରେ ଠାକୁର ରହିଲେ ନିଶ୍ଚିତ ଆମ ମନ ଭିତରେ ଆଧ୍ୟାତ୍ମିକ ଜୀବନରେ ଆମେ ଉନ୍ନତି ଲାଭ କରିବୁ। ସରଭୂଜା ନିମନ୍ତ୍ରଣ 8-9-2024 କଲେଜ ସୁବିଧା